ହ୍ୟାଲୋ, ହାଏ ସମସ୍ତେ। ଆପଣ ଭଲରେ ଥିବେ, ଖୁସିରେ ଥିବେ। ଏଇ ଆଜି ନୂଆ ଏପିସୋଡ଼ରେ ଏଇ ଆମମାନଙ୍କ ଆଦିବାସୀମାନଙ୍କର ଏହି କିଛି କିଛି ମାନେ ଫସଲ, ତା ସହ ବାଦେ ସୂର୍ଯ୍ୟମୁଖୀ, କରାତିଆ ଧାନ, ବିଭିନ୍ନ ପ୍ରକାର ଅମଳ ଶସ୍ୟର ଆମ୍ଭେମାନେ କରିଥାଉ। ଏଣୁ ମୁଁ ଆଜି ଆସିଛି ଏଇ ସୂର୍ଯ୍ୟମୁଖୀ ପଦାରେ ବା ବିଲରେ। ସେ ସୂର୍ଯ୍ୟମୁଖୀ କେମିତି ହେଇଛି, ଭଲ ହେଇଛି ନା ନା ଭଲ ହେଇନି, ମୁଁ ଦେଖିବା ପାଇଁ ଆସିଛି। ଏଣୁ କିଛି ଭିଡ଼ିଓ ବନେଇବି ବୋଲି ଭାବିକି ମୁଁ ଆସିଛି। ଏଣୁ ସୁନ୍ଦର ହେଇଛି, ବହୁତ ଭଲ ହେଇଛି, କିନ୍ତୁ ପାଣି ଅଭାବ ହେତୁରୁ ସୂର୍ଯ୍ୟମୁଖୀ କେତେଟା ଶୁଖିଯାଇ ଜାଆଁଳ ହେଇଯାଇଛି। ତଥାପି ବର୍ଷା ଆସିବାର ସମ୍ଭାବନା ଅଛି। ଆକାଶରେ ମେଘ ବହୁତ ଅଛି, ଘନ କୁହୁଡ଼ି ବି ଅଛି। ଏଣୁ ନିଶ୍ଚିତ ଏ ଭଲରେ ବର୍ଷା ହେଲେ କିଛି କିଛି ଭଲ ଫସଲ ବି ଅମଳ ହେଇପାରେ, ଏହା ହିଁ ମୋର କାମନା। ଏଣୁ ବର୍ଷାର ଅପେକ୍ଷାରେ ଅଛୁ। ଆମେ ବି ଏଠାରେ କାମ କରିବାକୁ ଆସିଥାଉ, କିନ୍ତୁ ଆଜି ବଜାରକୁ ଯିବାର ଅଛି। ଏଣୁକରି ମୁଁ ଡ୍ରେସ୍ ଫ୍ରେଶ୍ ହେଇକି ବାହାରିଛି। ଆଜି ଜଣେ ଭଉଣୀ ରହୁଛନ୍ତି ଏ କ୍ଷେତରେ, ସେ ଆଜି ଜଗୁଛନ୍ତି। ଏଣୁ ଆମେମାନେ ବିଭିନ୍ନ ପ୍ରକାର ଚାଷୀମାନେ କାର୍ଯ୍ୟ କରିଥାଉ, କିନ୍ତୁ ଏ କରାତିଆ ସମୟରେ ଏତିକି ଆମର ଜୀବନ ଜୀବିକା କରିଥାଉ। ଏଣୁ ପ୍ଲିଜ୍ ୟାର, ଯଦି ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଭଲ ଲାଗିଥିବ ନିଶ୍ଚିତ, ଏଇଭଳି ଯଦି ଆପଣ ବି ଖୁସି ହେଇଥାନ୍ତି, ତେବେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଆଗାମୀ ଅଧ୍ୟାୟରେ ଯେ କି ସୁନ୍ଦର ଭିଡ଼ିଓ ନେଇ ଆସିବୁ, ସେହିପରି ଆପଣ ବି କମେଣ୍ଟରେ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ନିଶ୍ଚିତ ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଏପିସୋଡ଼ରେ ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହିଁବି। ଏଣୁ ଏତିକି ମୋର କାମନା, ଏତିକି କହୁଛି। Bye, love you, take, Jay Hind.